ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ, ଇଂରେଜ ଶାସନକୁ ପ୍ରତିରୋଧ। ପ୍ରଥମେ ସେ ବିଷୟ ପଢ଼ିବା ପୂର୍ବରୁ ଆମେ ଜାଣିବା ଇଂରେଜ ଶାସନ ପ୍ରତିରୋଧ ଅର୍ଥ କ'ଣ। ବିଷୟଟି ନାଁ ଶୁଣି ଲାଗୁଥିବ ଯେ ଇଂରେଜ ଶାସନକୁ କେମିତି ଆମ ଭାରତୀୟ ଲୋକ ବିରୋଧ କରୁଥିବେ ବା ଆମ ଓଡ଼ିଶା ଲୋକ ବିରୋଧ କରୁଥିବେ। ବର୍ତ୍ତମାନ ଆମେ ଜାଣିବା ଜୟ ରାଜଗୁରୁଙ୍କ ବାବଦରେ। ଜୟ ରାଜଗୁରୁ। ଇଂରେଜମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସି ଧୀରେ ଧୀରେ ରାଜନୈତିକ ବ୍ୟାପାରରେ ପ୍ରବେଶ କଲେ। ସେମାନେ ଗୋଟିଏ ପରେ ଗୋଟିଏ ରାଜ୍ୟ ତାଙ୍କ ସାମ୍ରାଜ୍ୟରେ ଯୋଗ କରି ଚାଲିଲେ। 1803ରେ ସେମାନେ ଓଡ଼ିଶା ଅଧିକାର କଲେ। ଏହାର ପ୍ରତିବାଦ ହେଲା। ଖୋର୍ଦ୍ଧାରେ 1804ରେ ବିଦ୍ରୋହ ହେଲା। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଜୟ ରାଜଗୁରୁ। ବର୍ତ୍ତମାନ ଓଡ଼ିଶାରେ ଯେଉଁ ବିଦ୍ରୋହ ହେଇଥିଲା 1803 ମସିହାରେ, ତାର ନେତୃତ୍ୱ କିଏ ନେଇଥିଲେ? ଜୟ ରାଜଗୁରୁ ଆମର ନେତୃତ୍ୱ ନେଇଥିଲେ। ବର୍ତ୍ତମାନ ଆମେ ଜୟ ରାଜଗୁରୁଙ୍କ ବାଲ୍ୟ ଅବସ୍ଥା ଜାଣିବା। ଶହୀଦ ଜୟ ରାଜଗୁରୁ 1739 ଅକ୍ଟୋବର 29 ତାରିଖ ଦିନ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଚାନ୍ଦ ରାଜଗୁରୁ, ମାତାଙ୍କ ନାମ ହାରାମଣି ଥିଲା। ତାଙ୍କ ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ। ତେଣୁ ପାରମ୍ପରିକ ରୀତିରେ ସେମାନଙ୍କୁ ରାଜଗୁରୁ ବୋଲି କୁହାଯାଉଥିଲା। ତାହେଲେ କାହିଁକି ରାଜଗୁରୁ ବୋଲି ସେମାନେ କୁହାଯାଉଥିଲା? ତାଙ୍କର ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ, ତେଣୁ ତାଙ୍କୁ ରାଜଗୁରୁ ବୋଲି କୁହାଯାଉଥିଲା। ବାଲ୍ୟକାଳରେ ଜୟରାଜଗୁରୁଙ୍କ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ ବେଦ, ପୁରାଣ ଓ ଧର୍ମଗ୍ରନ୍ଥ ଆଦି ଅଧ୍ୟୟନ କରି ହଜାର ହଜାର ଶ୍ଲୋକ ରଚନା କରିଥିବାରୁ ପଣ୍ଡିତମାନଙ୍କ ମଧ୍ୟରୁ ତାଙ୍କୁ ବିଦ୍ୱାନ ଆଖ୍ୟା ଦିଆଯାଇଥିଲା। ଯେଉଁମାନେ ହଜାର ସିଏ ହଜାର ହଜାର ଶ୍ଲୋକବାଲା ମାନେ ଗ୍ରନ୍ଥ ସବୁ ରଚନା କରିଛନ୍ତି, ତେଣୁ ପଣ୍ଡିତମାନେ ତାଙ୍କ ମଧ୍ୟରେ ତାଙ୍କୁ ବିଦ୍ୱାନ ମଧ୍ୟ ଆଖ୍ୟା ଦିଆଯାଇଥିଲା। ବର୍ତ୍ତମାନ ଜାଣିବା ଯେ ତାଙ୍କ ରାଜସଭାରେ ତାଙ୍କର ଆବିର୍ଭାବ କେମିତି ହେଇଥିଲା। ଜୟରାଜଗୁରୁ ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ ପ୍ରଥମ ଜଣେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। ତାଙ୍କ ପିତା ଚାନ୍ଦ ରାଜଗୁରୁଙ୍କ ମୃତ୍ୟୁ ପରେ ସେ ମନ୍ତ୍ରୀ ତଥା ରାଜଗୁରୁ ଠାରେ ଭାବେ ଅଧିଷ୍ଠିତ ହେଲେ। ତାଙ୍କ ଜ୍ଞାନ ଗାରିମାରେ ମୁଗ୍ଧ ହୋଇ ଆଠଗଡ଼ ରାଜା ଧନଞ୍ଜୟ ହରିଚନ୍ଦନ ଜୟଦେବ ତାଙ୍କୁ ତାଙ୍କ ରାଜସଭାକୁ ନେବା ପାଇଁ ଚାହିଁଲେ, ମାତ୍ର ସେ ଯାଇନଥିଲେ। ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କର ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ରାଜା ହେଲେ। ଜୟରାଜଗୁରୁ ତାଙ୍କର ଅଭିଭାବକ ଭାବେ କାର୍ଯ୍ୟ କଲେ। ସେ 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଲେ। ରାଜା ଦିବ୍ୟସିଂହଙ୍କ ମୃତ୍ୟୁ ପରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ଲାଗିଲା। ଯେତେବେଳେ ରାଜା ଦିବ୍ୟସିଂହ ଦେବ ମରିଗଲେ, ସେତେବେଳେ କ'ଣ ହେଲା? ଛୋଟ ଛୋଟ ରାଜ୍ୟ ମଧ୍ୟରେ ଅନ୍ତର୍ଯୁଦ୍ଧ ଲାଗିଲା, କାରଣ ତାଙ୍କ ପୁଅ ବହୁତ ଛୋଟ ନାବାଳକ ହୋଇଥାଏ। ତେଣୁ ସେମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା ଓ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଏଭଳି ଏକ ସଙ୍କଟକାଳୀନ ସମସ୍ୟା ବହୁଳ ସମୟରେ ଜୟରାଜଗୁରୁଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ବର୍ତ୍ତମାନ ଆମେ ଜାଣିବା ପ୍ରଶାସନିକ ତଥା ସାମରିକ ପରିଚାଳନା। ଏହି ସମୟରେ ଖୋର୍ଦ୍ଧାର ପାଇକମାନେ ଏକତ୍ରିତ ହେଲେ। ଜୟରାଜଗୁରୁଙ୍କ ପାଇକମାନଙ୍କୁ ଯୁଦ୍ଧ ବିଦ୍ୟାରେ ପ୍ରତିଷ୍ଠା ଉପଯୁକ୍ତ ତାଲିମ ଦେବା ପାଇଁ ବିଭିନ୍ନ ସ୍ଥାନରେ ଆଖଡ଼ାଶାଳା ପ୍ରତିଷ୍ଠା କଲେ। ପାଇକମାନେ ଦେଶପ୍ରେମରେ ଉଦ୍ବୁଦ୍ଧ ହେଲେ ଓ ଇଂରେଜମାନେ ଖୋର୍ଦ୍ଧା ଅଧିକାର କରିବାକୁ ଉପାୟ ଖୋଜିଲେ। ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ କୂଟନୀତି ଅବଲମ୍ବନ କରି ନାନା ପ୍ରକାର ପ୍ରଲୋଭନ ଦେଖାଇଲେ। 1 ଲକ୍ଷ ଟଙ୍କା ପୁରସ୍କାର ପାଇବା ସଙ୍ଗେ ସଙ୍ଗେ ସେ ହରାଇଥିବା ଚାରିଟି ମରହଟ୍ଟା କବଳିତ ପ୍ରଗଣା ଯଥା ରାହାଙ୍ଗ, ସରାଇ, ଚବିଶକୁଦ ଓ ଲେମ୍ବାଇ ଫେରି ପାଇବେ ବୋଲି ତାଙ୍କୁ ପ୍ରଲୋଭନ ଦେଖାଗଲା। ବର୍ତ୍ତମାନ ଏଠି ସେ ଦେଇଛି ତୁମେ ଜାଣିଛ କି କ'ଣ ଦେଇଛି ଦେଖିବା। ଯେଉଁଠାରେ ଯୁଦ୍ଧ ନୃତ୍ୟ ଅଭ୍ୟାସ କରାଯାଏ, ତାକୁ ଆଖଡ଼ାଶାଳା ବୋଲି କୁହାଯାଏ। ଆଖଡ଼ାଶାଳାରେ ପାଇକମାନେ ସମର ଅଭ୍ୟାସ କରିଥାନ୍ତି। ରାଜା ମୁକୁନ୍ଦ ଦେବ ଯେତେବେଳେ ତାଙ୍କୁ ଇଂରେଜମାନେ 1 ଲକ୍ଷ ଟଙ୍କା ସହ ଚାରିଟି ମରହଟ୍ଟା କବଳିତ ପ୍ରଗଣା ଯଥା ରାହାଙ୍ଗ, ସରାଇ, ଚବିଶକୁଦ, ଲେମ୍ବାଇ ଫେରି ପାଇବେ ବୋଲି ପ୍ରଲୋଭନ ଦେଖାଗଲା, ସେଥିରେ ରାଜା ମୁକୁନ୍ଦ ଦେବଙ୍କର ଲୋଭ ହେଲା। ସେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ଜୟରାଜଗୁରୁ ଇଂରେଜମାନଙ୍କୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲେ। ରାଜା ତାକୁ ମାନିଲେ ନାହିଁ। ଇଂରେଜମାନେ ବିଶ୍ୱାସଘାତକତା କଲେ। ମୁକୁନ୍ଦ ଦେବଙ୍କୁ କୌଣସି ପ୍ରଗଣା ଦେଲେ ନାହିଁ। ଫଳରେ ମୁକୁନ୍ଦ ଦେବ କିଛି ପ୍ରଗଣା ମଧ୍ୟ ପାଇଲେ ନାହିଁ। ସେ ଜୟରାଜଗୁରୁଙ୍କ କଥା ଯଦି ମାନିଥାନ୍ତେ, ତାହେଲେ ସେ ଏଥିରେ ଅସୁବିଧାରେ ପଡ଼ିନଥାନ୍ତେ। ସେ ଜୟରାଜଗୁରୁଙ୍କ କଥା ନ ମାନି ଇଂରେଜମାନଙ୍କ ଲୋଭରେ ମାନିଗଲେ। ପରେ ଇଂରେଜମାନେ ତାଙ୍କ ସହ ବିଶ୍ୱାସଘାତକତା କରିଦେଲେ। ବର୍ତ୍ତମାନ ଜାଣିବା ପ୍ରତିକ୍ରିୟା ଓ ଯୁଦ୍ଧ। ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଜୟରାଜଗୁରୁ ମୁକୁନ୍ଦ ଦେବଙ୍କୁ ପରାମର୍ଶ ଦେଲେ। ରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କର କୌଣସି ଆଦେଶ ମାନିଲେ ନାହିଁ। ସେ ମରହଟ୍ଟାମାନଙ୍କ ସାହାଯ୍ୟ ନେଇ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କଲେ ଓ ପାଇକ ସେନାଙ୍କ ସାହାଯ୍ୟରେ 1804 ଅକ୍ଟୋବର ମାସରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କଲେ। କର୍ଣ୍ଣେଲ ହାରକଟ ମେଜର ଫ୍ଲେଚରଙ୍କୁ ମାନ୍ଦ୍ରାଜ ସୈନ୍ୟମାନଙ୍କ ନେତୃତ୍ୱ ନେଇ ଆସିବାକୁ ନିର୍ଦ୍ଦେଶ ଦେଲେ। ମେଜର ଫ୍ଲେଚର କ'ଣ କଲେ? ବହୁତ ସୈନ୍ୟ ଧରି ଆସି ସେଠାରେ ପହଞ୍ଚିଗଲେ। ପ୍ରାୟ 3 ସପ୍ତାହ ପ୍ରବଳ ଯୁଦ୍ଧ ଲାଗିଲା। ପାଇକମାନେ ବୀରତ୍ୱର ସହ ଲଢ଼ିଲେ। ଇଂରେଜମାନଙ୍କର ଅତ୍ୟାଧୁନିକ ରଣକୌଶଳ, ଅସ୍ତ୍ରଶସ୍ତ୍ର ନିକଟରେ ପାଇକ ସେନା କ'ଣ ହେଲେ? ହାର ମାନିଗଲେ। କାରଣ ସେମାନଙ୍କ ପାଖରେ ବହୁତ ଅସ୍ତ୍ରଶସ୍ତ୍ର, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସେଗୁଡ଼ା ସବୁ ଥିଲା। ମାତ୍ର ଆମ ଲୋକଙ୍କ ପାଖରେ କ'ଣ, ଆମ ସୈନିକ ପାଖରେ ସାଧାରଣ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଥିଲା। ତେଣୁ ସେମାନେ କ'ଣ ହେଲା? ତାଙ୍କ ଆଗରେ ହାର ମାନିଗଲେ। 1804 ଡିସେମ୍ବର ମାସ 4 ତାରିଖ ଦିନ ଖୋର୍ଦ୍ଧା ଇଂରେଜ ଅଧିକୃତ ହେଲା। ଇଂରେଜମାନେ ବରୁଣାଇ ଦୁର୍ଗ ଅଧିକାର କଲେ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଓ ଜୟରାଜଗୁରୁ ଦୁର୍ଗ ଛାଡ଼ି ପଳାୟନ କଲେ। ଡିସେମ୍ବର 5 ତାରିଖ ଦିନ ରାଜାଙ୍କୁ ତଡ଼ି ଦିଆଗଲା ବୋଲି ଘୋଷଣା କରାଗଲା। ଜୟରାଜଗୁରୁଙ୍କ ବହୁ ଚେଷ୍ଟାରେ ଧରାଗଲା। ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଗଲା। ତାପରେ ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀଠାରେ ରଖାଗଲା। ନେକ୍ସଟ ଆମେ ଜାଣିବା, ଜୟରାଜଗୁରୁ ଶହୀଦ ହେଲେ କେମିତି? ଇଂରେଜମାନେ ବିଚାର କରି ଜୟରାଜଗୁରୁ ଦୋଷୀ ସାବ୍ୟସ୍ତ କଲେ। ଦଣ୍ଡ ସ୍ୱରୂପ ମେଦିନୀପୁରଠାରେ ଏକ ବରଗଛରେ ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ବାନ୍ଧି ଅତି ନିଷ୍ଠୁର ଭାବେ ଫାଶୀ ଦିଆଗଲା। ଶହୀଦ ବିପ୍ଳବୀ ଜୟରାଜଗୁରୁଙ୍କ ଦେଶପ୍ରେମ, ଦେଶଭକ୍ତି ଓ ତ୍ୟାଗର ପଟାନ୍ତର ନାହିଁ। ବର୍ତ୍ତମାନ ଓଡ଼ିଶାରେ ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁଙ୍କ ଭୂମିକା ଜାଣିବା। ପାଇକ ବିଦ୍ରୋହ କେବେ ହେଇଥିଲା? 1817ରେ। ଇଂରେଜମାନେ 1803ରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରି ଶାସନ ପ୍ରତିଷ୍ଠା କରିବା ଫଳରେ ଓଡ଼ିଶାର ଶାସନ ମରହଟ୍ଟାମାନଙ୍କ ହାତରୁ ଇଂରେଜ ହାତକୁ ଗଲା। ଜୟରାଜଗୁରୁ ଇଂରେଜମାନଙ୍କୁ ବିରୋଧ କରି ଶହୀଦ ହେଲେ। ଏହାପରେ ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଅସନ୍ତୋଷ ବୃଦ୍ଧି ପାଇଲା। ଏହା ଫଳରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହେଲା। ଓଡ଼ିଶାରେ ମୋଗଲ ଓ ମରହଟ୍ଟାମାନଙ୍କ ଶାସନ କାଳରେ ପଦାତିକ ସୈନ୍ୟବାହିନୀ ଥିଲେ। ସେମାନେ ସାଧାରଣ ସମୟରେ କୃଷି କାର୍ଯ୍ୟ କରୁଥିଲେ ଆଉ ଯୁଦ୍ଧ ସମୟରେ ସୈନ୍ୟ ଭାବରେ ଯୁଦ୍ଧ କରୁଥିଲେ। ସେମାନଙ୍କୁ ପାଇକ ବୋଲି କୁହାଯାଉଥିଲା। ନିମ୍ନଲିଖିତ କାରଣ ଯୋଗୁଁ ପାଇକମାନେ ଇଂରେଜ ମାନଙ୍କ ବିରୋଧରେ ବିଦ୍ରୋହ କଲେ। ପାଇକମାନେ କାହିଁକି ବିରୋଧ କଲେ? କିଛି କାରଣ ପାଇଁ। ପ୍ରଥମ ହେଉଛି ରାଜନୈତିକ କାରଣ। ଇଂରେଜ ସରକାରଙ୍କ ଖୋର୍ଦ୍ଧା ରାଜା ଓ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଜୟରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଏଥିରେ ଜନସାଧାରଣ କ୍ଷୁବ୍ଧ ହୋଇଥିଲେ। ନେକ୍ସଟ ହେଉଛି ସାମାଜିକ ତଥା ଅର୍ଥନୈତିକ କାରଣ। ଇଂରେଜ ଶାସକମାନେ ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ କଲେ। ସେଥିରେ ଓଡ଼ିଶାବାସୀ ଅସନ୍ତୁଷ୍ଟ ହେଲେ। ସାଧାରଣ ଲୋକମାନେ ଆର୍ଥିକ ଅନାଟନରେ ସମ୍ମୁଖୀନ ହେଲେ। କୃଷି କାର୍ଯ୍ୟ ପାଇକମାନଙ୍କ ଜୀବିକା ନିର୍ବାହ ପନ୍ଥା ଥିଲା, କିନ୍ତୁ ଯୁଦ୍ଧ ସମୟରେ ସେମାନେ ଯୁଦ୍ଧ କରୁଥିଲେ ବୋଲି ବିନା କରରେ ଜମି ଉପଭୋଗ କରୁଥିଲେ। ଇଂରେଜମାନେ ଓଡ଼ିଶା ଦଖଲ କରିବା ପରେ ସେହି ଜମି ପାଇଁ ସେମାନଙ୍କୁ ଖଜଣା ଦେବାକୁ ପଡ଼ିଲା। ଖଜଣା ଆଦାୟ ବେଳେ ସରକାରୀ କର୍ମଚାରୀ ପାଇକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କଲେ। ଖଜଣା ହାର ବଢ଼ାଇ ଦିଆଗଲା। ଫସଲ ହାନି ହେଉଥିବା ସମୟରେ ମଧ୍ୟ ଅଧିକ ରାଜସ୍ୱ ଆଦାୟ କରାଗଲା। ସେମାନଙ୍କ ସାଧାରଣ ପ୍ରଜାଙ୍କ ପ୍ରତି ଶାସକ ସମ୍ବେଦନଶୀଳ ହେଲେ ନାହିଁ। ରାଜାଙ୍କ ସମୟରେ କଉଡ଼ି ବିନିମୟରେ ମାଧ୍ୟମ ରୂପେ ପ୍ରଚଳିତ ଥିଲା, କିନ୍ତୁ ଇଂରେଜମାନେ ଟଙ୍କା ଆକାରରେ ଖଜଣା ଦେବାକୁ ବାଧ୍ୟ କଲେ। ଟଙ୍କା ଦେଇ ନ ପାରିଲେ ସେମାନଙ୍କୁ ଜମିରୁ ଉଚ୍ଛେଦ କରାଗଲା। ସରକାର ଆଇନ, ନୀତି ନିୟମ ଓଡ଼ିଆ ଭାଷାରେ ଅନୁବାଦ କରାଗଲା ନାହିଁ। ଏହା ବଙ୍ଗଳା ଓ ପାର୍ସୀ ଭାଷାରେ ଅନୁବାଦିତ ହେଲା। ଏହା ଫଳରେ ପ୍ରଜାମାନେ ସରକାରୀ ନୀତି ନିୟମକୁ ବୁଝିପାରିଲେ ନାହିଁ। ଏହାର ସୁଯୋଗ ନେଇ ପ୍ରଶାସନିକ ଅଫିସର ଓ ପୋଲିସ କର୍ମଚାରୀ ଓଡ଼ିଆମାନଙ୍କ ପ୍ରତି ଅତ୍ୟାଚାର କଲେ। ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ପ୍ରଚଳିତ ହେଲା, ମାନେ ଅଳ୍ପ ସମୟ ବ୍ୟବଧାନରେ ଭୂ ରାଜସ୍ୱ ଦେବାକୁ ପଡ଼ିଲା। ଓଡ଼ିଆ ଜମିଦାର ମାନେ ଠିକ୍ ସମୟରେ ରାଜସ୍ୱ ପୈଠ କରିନପାରି ଜମିଦାରୀ ହରାଇଲେ। ବଙ୍ଗର ଧନିକ ଶ୍ରେଣୀର ଲୋକ ଏହି ଜମିଦାରୀ କିଣିଲେ। ସେମାନେ ସାଧାରଣ ଲୋକଙ୍କ ଠାରୁ କ'ଣ କଲେ? ଅଧିକ ହାରରେ ରାଜସ୍ୱ ଆଦାୟ କଲେ। ଏହା ଫଳରେ ଲୋକମାନେ ଅର୍ଥନୈତିକ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେ। ସରକାରଙ୍କ ଲବଣ ନୀତିରେ ଏକଚାଟିଆ ମନୋଭାବ ପୋଷଣ କଲେ। ପୂର୍ବରୁ ସେମାନେ ମୁକ୍ତ ଭାବରେ ଲୁଣ ମାରି ବ୍ୟବହାର କରିପାରୁଥିଲେ। ଇଂରେଜ ଶାସନ କାଳରେ ସେ ଲୋକମାନେ ଲୁଣ ମାରି ବ୍ୟବହାର କରିବା ଅଧିକାରରୁ ବଞ୍ଚିତ ହେଲେ। ଲୁଣ ଦର ପୂର୍ବ ଅପେକ୍ଷା 6 ଗୁଣ ଅଧିକ ହୋଇଗଲା। ଲୁଣ ଭଳି ଅତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅତ୍ୟାବଶ୍ୟକ ଦ୍ରବ୍ୟ ଲୋକେ କିଣିପାରିଲେ ନାହିଁ। ସରକାରଙ୍କ ଲବଣ ତଥା ଅନ୍ୟାନ୍ୟ ଅର୍ଥନୀତି ଉପରେ ସାଧାରଣ ଅସନ୍ତୋଷ ବୃଦ୍ଧି ପାଇଲା। ତାପରେ ଥିଲା ପ୍ରତ୍ୟକ୍ଷ କାରଣ। ଭାରତ ଇଂରେଜ ସରକାରଙ୍କ ପ୍ରିୟାପ୍ରୀତି ତୋଷଣ ଭାବ, ଅନ୍ୟାୟ ଅତ୍ୟାଚାର, ଅମଲାମାନଙ୍କ ଦୁର୍ନୀତି, ବଙ୍ଗଳା ଅଫିସରମାନଙ୍କ ଓଡ଼ିଶା ଓଡ଼ିଆମାନଙ୍କ ପ୍ରତି ଦୁର୍ବ୍ୟବହାର, ସର୍ବୋପରି ସର୍ବରାକାରମାନଙ୍କ କୂଟଚକ୍ରାନ୍ତରେ ଖୋର୍ଦ୍ଧା ରାଜାଙ୍କ ସେନାପତି ଜୟ ଜଗବନ୍ଧୁଙ୍କୁ ତାଙ୍କର ଜମିଦାରରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା। ତାହେଲେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ କାହିଁକି ହେଲା? ଓଡ଼ିଆମାନଙ୍କ ପ୍ରତି ଦୁର୍ବ୍ୟବହାର, ସର୍ବକାରମାନଙ୍କ କୂଟଚକ୍ରାନ୍ତରେ ଖୋର୍ଦ୍ଧା ରାଜାଙ୍କ ସେନାପତି ଜଗବନ୍ଧୁଙ୍କୁ ତାଙ୍କର ଜମିଦାରରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହେଲା। ଜଗବନ୍ଧୁ କିଏ? ବକ୍ସି ଜଗବନ୍ଧୁ। ସେ ଦେଇଛି, ଖଜଣା ଅସୁଲ କରି ଜମିଦାର ବା ସରକାରଙ୍କ ଠାରେ ଦାଖଲ କରିବା କର୍ମଚାରୀଙ୍କୁ ସର୍ବରାକାର କୁହାଯାଏ। ଏ ଯେ ଆମର ଏଠି ଅଛି, ସର୍ବରାକାର ମାନଙ୍କ କିଏ? ସର୍ବରାକାର ହେଉଛି ଯିଏ ଖଜଣା ଅସୁଲ କରି ଜମିଦାରମାନଙ୍କୁ ଦଉଥିଲେ। ନେକ୍ସଟ ପାର୍ଟରେ ଆମେ ବକ୍ସି ଜଗବନ୍ଧୁଙ୍କ ଭୂମିକା ପଢ଼ିବା। ଯଦି ଏଇ ଭିଡ଼ିଓ କିଛି ଡାଉଟ୍ ହେଇଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।